ସତୀଶ ସାର୍। ତୁମମାନଙ୍କୁ ସ୍ୱାଗତ ଜଣାଉଛି ଆମ ସ୍ମାର୍ଟ ଷ୍ଟୁଡେଣ୍ଟ କ୍ୟାମ୍ପକୁ। ପିଲାମାନେ, ଦେଖ, ତୁମମାନେ half yearly examination 2024 class 6 question ପଳେଇ ଆସିଛି, ଯେଉଁଟା କପିରାଇଟ୍ ଅବସ୍ଥା। ଏଇଟା ବ୍ଲାକ୍ ପେପର୍ କୋଶ୍ଚିନ୍ ଅଛି ଆଉ ଏଇଟା ତୁମର ପ୍ରଥମ ପତ୍ର ଅଛି। ଆଉ ହଁ, ଯେଉଁ ଆମର ଯେଉଁଟା ସବଜେକ୍ଟିଭ୍ ପାର୍ଟଟା ଅଛି, ତାର ମୁଁ ଏ ପାର୍ଟଟା ନେଇ ଆସିଛି। ଆଉ ଗୋଟେ କଥା କହୁଛି, ତୁମମାନଙ୍କର ଯେଉଁ ଅବଜେକ୍ଟିଭ୍ ପାର୍ଟଟା ଅଛି, ତ ତୁମମାନଙ୍କୁ ସେଇଟା ଦେଇଦେଇଛି, ଭିଡ଼ିଓଟା ପକାଇ ଦେଇଛି, ତ ତୁମେ ତାକୁ ଭଲ ଭାବରେ ପ୍ରାକ୍ଟିସ୍ କରିନିଅ। ଆଉ ହଁ, ମୁଁ ଏବେ ଆର କୋଶ୍ଚିନ୍ ସହିତ ସମସ୍ତ ପ୍ରକାର ଆନ୍ସର୍କୁ ଡିସ୍କସନ୍ କରିବା ପାଇଁ ଯାଉଛି। ତ ପ୍ରଥମ ପ୍ରଶ୍ନ ଦେଇଛି, ପରିମାଣ ଅନୁସାରେ ସମ୍ବଳକୁ କେତେ ବିଭକ୍ତ ରହିଛି ଓ କ'ଣ କ'ଣ ବର୍ଣ୍ଣନା କର। ଓ ଭାରତକୁ ସମ୍ବିଧାନ ଅନୁସାରେ ଅରଣ୍ୟକୁ କେତେ ବିଭକ୍ତ ରହିଛି ଓ କ'ଣ କ'ଣ ବର୍ଣ୍ଣନା କର। ଦୁଇଟା ଦେଇଛି, ଦେଖ, ଯେକୌଣସି ଗୋଟେ କରିବା। 4 ମାର୍କ କୋଶ୍ଚିନ୍ ଦେଇଛି। ତ ଚାଲ, ଏବେ ଆମର ଆର ଆନ୍ସର୍ଟା ଦେଖିବା। ତ ଚାଲ, ଏବେ ଆମେ ତା ଆନ୍ସର୍ଟା ଦେଖି ନେବା। ପରିମାଣ ଅନୁସାରେ ସମ୍ବଳର ବର୍ଗୀକରଣ କରି ସେଗୁଡ଼ିକ ଆଲୋଚନା କର, ଯେଉଁଟା ଦେଇଛି। ପରିମାଣ ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ ରହିଛି। କେତେ ଭାଗରେ ବିଭକ୍ତ ରହିଛି? ଦୁଇ ଭାଗରେ। ଗୋଟେ ହେଲା ଅପୂରଣ ସମ୍ବଳ, ଗୋଟେ ହେଲା ଅବିରାମ ସମ୍ବଳ। ଅପୂରଣ ସମ୍ବଳ କ'ଣ? ମନୁଷ୍ୟ ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ଶେଷ ହୋଇଯାଉଥିବା କିମ୍ବା ପୁନଃ ସୃଷ୍ଟି କରାଯାଇ ପାରୁନଥିବା ସମ୍ବଳକୁ ଅପୂରଣ ସମ୍ବଳ କୁହାଯାଏ। ଉଦାହରଣ, ଖଣିଜ ପଦାର୍ଥ, କୋଇଲା ଇତ୍ୟାଦି। ଅବିରାମ ସମ୍ବଳ କହିଲେ କ'ଣ ବୁଝିବା? ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳର ପରିମାଣରେ କୌଣସି ହ୍ରାସ ପରିଲକ୍ଷିତ ହୋଇନଥାଏ, ତାକୁ ଅବିରାମ ବା ଅପୂରଣ ସମ୍ବଳ କୁହାଯାଏ। ଉଦାହରଣ ଆମେ ଦେବା ସୌରଶକ୍ତି। ଓକେ, ତାପରେ ଦେଖିବା ଯେ ତା ପରବର୍ତ୍ତୀ କୋଶ୍ଚିନ୍ଟା ଦେଇଥିଲା ତୁମମାନଙ୍କର। କ'ଣ ଦେଇଥିଲା? ଭାରତରେ ସମ୍ବିଧାନ ଅନୁସାରେ ଅରଣ୍ୟକୁ ବର୍ଗୀକରଣ କରି ଆଲୋଚନା କର। ତାହେଲେ ଆମେ ଦେଖିବା, ଭାରତର ସମ୍ବିଧାନ ଅନୁସାରେ ଅରଣ୍ୟକୁ ତିନି ଭାଗରେ ବିଭକ୍ତ ରହିଛି। କେତେ ଭାଗରେ ବିଭକ୍ତ ରହିଛି? ତିନି ଭାଗରେ ବିଭକ୍ତ ରହିଛି। ଗୋଟେ ହେଲା ରାଜ୍ୟ ଅରଣ୍ୟ, ଗୋଷ୍ଠୀ ଅରଣ୍ୟ, ବେସରକାରୀ ଅରଣ୍ୟ। ତ କହି ରଖୁଛି ପିଲାମାନେ, ତାକୁ ଭଲ ଭାବରେ ଘୋଷିକି ଯାଅ। ଆଉ ତମମାନଙ୍କ ପାଇଁ ସକାଳ 5ଟା ପୂର୍ବରୁ ହିଁ ଭିଡ଼ିଓ ପବ୍ଲିଶ କରାଯାଉଛି। ତ ତମମାନେ ଭଲ ଭାବେ ପ୍ରିପାରେସନ୍ କର। ତମ ଏକ୍ଜାମ୍ ବି ଗୋଟାଏରେ ଅଛି। ଆଉ ହଁ, ଚ୍ୟାନେଲକୁ ସେୟାର କର, ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ପ୍ରେସ୍ କର, ଯାହାଫଳରେ କି ଯେ ମୋତେ ଭିଡ଼ିଓ ବନେଇବାକୁ ମୋଟିଭେସନ୍ ମିଳିବ, ତା ସହିତ ତମମାନଙ୍କୁ ମଧ୍ୟ ହେଲ୍ପଫୁଲ୍ ହେଉଛି। ଠିକ୍ ଅଛି, ଯାହା ବି ମୁଁ ଭିଡ଼ିଓ ପକାଇବି ତାପରେ ହ୍ୱାଇଟ୍ ପେପର୍, ଅବଜେକ୍ଟିଭ୍ ପାର୍ଟ ସବୁ ସବଜେକ୍ଟିଭ୍ ମଧ୍ୟ ଆସିବାକୁ ଯାଉଛି। ତ ଯେତେ ଶୀଘ୍ର ପାରୁଛ ପେପର୍ଟାକୁ ସେୟାର କର, ବହୁ ମାତ୍ରାରେ ସେୟାର କର। ତ ଦେଖ, ଫାର୍ଷ୍ଟ ଦେଖିବା ରାଜ୍ୟ ଅରଣ୍ୟ। ଏହା ରାଜ୍ୟ ସରକାରଙ୍କ ନିୟନ୍ତ୍ରଣରେ ରହିଥାଏ। ଏହାର ଆୟତନ ସମୁଦାୟ ଅରଣ୍ୟ ଆୟତନର ପ୍ରାୟ 93.8%। ଓକେ, ତାପରେ ହେଲା ଗୋଷ୍ଠୀ ଅରଣ୍ୟ। ଏହି ଅରଣ୍ୟ ସ୍ଥାନୀୟ ଶାସନ ସଂସ୍ଥା ଦ୍ୱାରା ପରିଚାଳିତ। ଏହାର ସମୁଦାୟ ଆୟତନ ଅରଣ୍ୟ ଆୟତନର ପ୍ରାୟ 4.9%। ତାପରେ ହେଲା ବେସରକାରୀ ଅରଣ୍ୟ। ଏହି ପ୍ରକାର ଅରଣ୍ୟ ବେସରକାରୀ ସଂସ୍ଥାର ବ୍ୟକ୍ତିଗତ ସମ୍ପତ୍ତି ଭାବେ ରହିଥାଏ। ଏହାର ଆୟତନ ସମୁଦାୟ ଅରଣ୍ୟର ଆୟତନ ପ୍ରାୟ 1.3% ଓ ଏହି ଅରଣ୍ୟ ବିଶେଷତଃ ଓଡ଼ିଶା, ମେଘାଳୟ, ପଞ୍ଜାବ, ହିମାଚଳ ପ୍ରଦେଶ ରହିଛି। ତ ସମସ୍ତେ ତାର କୋଶ୍ଚିନ୍ ନେଇଯାଅ, ସ୍କ୍ରିନସଟ୍ ନେଇଯାଅ। ଠିକ୍ ଅଛି, ତାପରେ ଦେଖ, ଆଉ ଗୋଟେ ଆଇଲା, ଭାରତର ମୁଖ୍ୟ ଲୁହାପଥର ବଳୟ ସମ୍ବନ୍ଧରେ ସବିଶେଷ ତଥ୍ୟ ପ୍ରଦାନ କର କିମ୍ବା ଭାରତରେ ଜୁଆର ଭୂତାପ ଶକ୍ତି ଉତ୍ପାଦନର ଏକ ବିବରଣୀ ପ୍ରଦାନ କର। ତ ଏଇଟା କ, ଖ ଆଉ କିମ୍ବା ଆଉ ତା ଅପସନାଲ୍ ଦେଇଛି ଗୋଟେ। ତ 4 ମାର୍କ କୋଶ୍ଚିନ୍ ରହିଛି। ତ ଚାଲ, ତାକୁ ପ୍ରିପାରେସନ୍ କରିବା। ଭାରତ, ଦେଖ, ଏଇଟା କ'ଣ ଦେଇଛି? ଭାରତର ମୁଖ୍ୟ ଲୁହାପଥର ବଳୟ କିମ୍ବା ଜୁଆର ଭୂତାପ ଶକ୍ତି ଉତ୍ପାଦନ। ହଁ, ଚାଲ, ପ୍ରଥମେ ଲୁହାପଥର ବଳୟ ବିଷୟ ଯିବା। ଭାରତର ଅତି ଉଚ୍ଚ ମାନର ଲୁହାପଥର ମିଳୁଥିବା ବଳୟ ସମ୍ପର୍କରେ ବିବରଣୀ ଲେଖ। ଭାରତର ଦୁର୍ଗପ୍ରସ୍ଥ ଚନ୍ଦ୍ରପୁର ଅଞ୍ଚଳରେ ଅତି ଉଚ୍ଚ ମାନର ହେମାଟାଇଟ୍ ଲୁହାପଥର ମିଳେ। ଏହି ଲୁହାପଥର ବଳୟଟି ଛତିଶଗଡ଼ ଓ ମହାରାଷ୍ଟ୍ରରେ ବିସ୍ତୃତ। ଛତିଶଗଡ଼ ରାଜ୍ୟର ବସ୍ତର ଜିଲ୍ଲାରେ ପ୍ରସିଦ୍ଧ ବଇଲାଡିଲା ପାହାଡ଼ ଶ୍ରେଣୀରେ 14ଟି ଖଣି ଅଞ୍ଚଳରେ ଅତି ଉତ୍କୃଷ୍ଟ ମାନର ଲୁହାପଥରଟେ ମିଳେ। ଓକେ, ତାପରେ ଦେଇଛି ଭାରତର ଜୁଆର ଭୂତାପଜ। ଆଉ ଗୋଟେ ପଏଣ୍ଟ ରହିଯାଇଛି। ଏହି ସବୁ ଖଣିରୁ ବିଶାଖାପାଟଣା ବନ୍ଦର ଦେଇ ଜାପାନ ଓ କୋରିଆକୁ ଲୁହାପଥର ରପ୍ତାନୀ କରାଯାଏ। ଦେଖ, ତାପରଟା ଯେଉଁ କହୁଥିଲି, ଭାରତ ଲୁହାପଥର ବଳୟ ସର୍ବାଧିକ ଲୁହାପଥର ଗଚ୍ଛିତ ରହିଛି, ଆଲୋଚନା କର। ଭାରତର ବେଲ୍ଲାରୀ, ଚିତ୍ରଦୁର୍ଗ, ଚିକମାଗାଲୁର, ଟୁମକୁର ବଳୟରେ ସର୍ବାଧିକ ଲୁହାପଥର ଗଚ୍ଛିତ ଅଛି। ଏହି ବଳୟଟି କର୍ଣ୍ଣାଟକ ରାଜ୍ୟରେ ଅବସ୍ଥିତ। ପଶ୍ଚିମଘାଟର କୁଡ୍ରମୁଖ ଖଣିରୁ ଲୁହାପଥର କେବଳ ରପ୍ତାନୀ ପାଇଁ ଉଦ୍ଦିଷ୍ଟ। କୁଡ୍ରମୁଖ ଲୁହା ଖଣି ପୃଥିବୀର ବୃହତ୍ ଖଣିମାନଙ୍କ ମଧ୍ୟରେ ଅନ୍ୟତମ। ଏହି ଖଣିରୁ ଗିଲା ଅବସ୍ଥାରେ ପାଇପ୍ ସାହାଯ୍ୟରେ ପରିବହନ କରାଯାଇଥାଏ। ଠିକ୍ ଅଛି, ଓକେ, ତାପରେ ହେଲା ଭାରତର ଜୁଆର ଶକ୍ତି ଓ ଭୂତାପ ଶକ୍ତି। ତ ଆମେ ଡିସ୍କସନ୍ କରୁ ଏଇଠି ଭାରତର ଜୁଆର ଶକ୍ତି, ଭୂତାପ ଶକ୍ତି ବିଷୟରେ ଏକ ବିବରଣୀ। ଜୁଆରିଆ ନଦୀ କିମ୍ବା ସମୁଦ୍ର ମଧ୍ୟରେ ବନ୍ଧ ବାନ୍ଧି ଜୁଆର ଜଳକୁ ଭିତରକୁ ଆସିବାକୁ ଦିଆଯାଏ। ଭଟ୍ଟା ସମୟରେ ଆବଦ୍ଧ ଜଳକୁ ମଧ୍ୟ ପାଇପ୍ ସାହାଯ୍ୟରେ ଟର୍ବାଇନ୍ ମଧ୍ୟ ଛାଡ଼ିଦେଇ ବିଦ୍ୟୁତ୍ ଶକ୍ତି ଉତ୍ପାଦନ କରାଯାଏ। ଭାରତରେ କଚ୍ଛ ଉପସାଗର ଜୁଆର ଶକ୍ତି ଉତ୍ପାଦନ ପାଇଁ ଅନୁକୂଳ ପରିସ୍ଥିତି ରହିଛି। ଜାତୀୟ ଜଳଶକ୍ତି ନିଗମ ଏଠାରେ ଏକ ମେଗାୱାଟ୍ ଜୁଆର ଶକ୍ତି ଉତ୍ପାଦନ ପାଇଁ କେନ୍ଦ୍ର ସ୍ଥାପନ କରିଛି। ଥାର୍ଡ଼ ପଏଣ୍ଟ ଲେଖିବ, ଭୂ ଅଭ୍ୟନ୍ତରରୁ ମିଳୁଥିବା ଭୂତାପଜକୁ ଭୂତାପକୁ ବ୍ୟବହାର କରି ଯେଉଁ ତାପ ଓ ବିଦ୍ୟୁତ୍ ଶକ୍ତି ଉତ୍ପାଦନ ହୁଏ, ତାହାକୁ ଭୂତାପ ଶକ୍ତି କୁହାଯାଏ। ଭାରତରେ ଶହ ଶହ ଉଷ୍ଣ ପରିସ୍ରବଣ ପ୍ରସ୍ରବଣକୁ ବ୍ୟବହାର କରାଯାଇ ବିଦ୍ୟୁତ୍ ଶକ୍ତି ଉତ୍ପାଦନ କରାଯାଇଥାଏ। ଭୂତାପ ଶକ୍ତି କାର୍ଯ୍ୟରେ ଲଗାଇବା ପାଇଁ ହିମାଚଳ ପ୍ରଦେଶ ମଣିକରଠାରେ କୋଇଲା, ଏଇ ଯେଉଁ ଭୂତାପଜ କୋଇଲା କାର୍ଯ୍ୟକାରୀ କରାଯାଇଛି। ଓକେ, ଭୂତାପ ଶକ୍ତିର ଉତ୍ପାଦନ ପାଇଁ କାର୍ଯ୍ୟକାରୀ କରାଯାଇଛି। ନେକ୍ସଟ, ପରବର୍ତ୍ତୀ ପ୍ରଶ୍ନଟା ଦେଖିନେବ। ତ ପିଲାମାନେ ଦେଖ, ପରବର୍ତ୍ତୀ ପ୍ରଶ୍ନଟା ଦେଇଛି, ଜଗତୀକରଣ ବ୍ୟବସ୍ଥା ଭାରତର ଆର୍ଥିକ ବ୍ୟବସ୍ଥାକୁ କିପରି ପ୍ରଭାବିତ କରିଛି ବର୍ଣ୍ଣନା କର ଓ ବିଶ୍ୱ ବାଣିଜ୍ୟ ସଂଗଠନ ମୁଖ୍ୟତଃ ବିଶ୍ୱର ବାଣିଜ୍ୟ କାରବାର କ୍ଷେତ୍ରରେ କେଉଁ ତିନୋଟି ପ୍ରସଙ୍ଗ ଉପରେ ସାଧାରଣତଃ ଗୁରୁତ୍ୱ ପ୍ରଦାନ କରିଥାଏ ସେ ବିଷୟରେ। ଦେଖ, ଫାଷ୍ଟ ଦେଖିବା ଆମେ ଜଗତୀକରଣ ବିଷୟରେ। ଜଗତୀକରଣ ନୂତନ ଆର୍ଥିକ ନୀତିର ଅନ୍ୟତମ ବୈଶିଷ୍ଟ୍ୟ। ଏହି ନୀତି ଭାରତକୁ ଏକ ବଜାର ଭିତ୍ତିକ ଅର୍ଥନୀତିରେ ପରିଣତ କରାଯାଇଛି। ଉତ୍ପାଦନ, ବାଣିଜ୍ୟ, ପୁଞ୍ଜି ବିନିଯୋଗ ଇତ୍ୟାଦି କ୍ଷେତ୍ରରେ ଦେଶର ଅର୍ଥନୀତିକୁ ବିଶ୍ୱ ଅର୍ଥନୀତି ସହିତ ଏକତ୍ରୀକରଣ କରାଯାଇଛି। ବିଦେଶୀ କମ୍ପାନୀମାନେ ଆମ ଦେଶର କଳକାରଖାନାମାନଙ୍କରେ ଯେପରି ଅଧିକରୁ ଅଧିକ ପୁଞ୍ଜି ବିନିଯୋଗ କରିପାରିବେ ଓ ବିଦେଶରୁ ଉତ୍ପାଦିତ ସେମାନଙ୍କ ବିଭିନ୍ନ ଦ୍ରବ୍ୟ ଆମ ଦେଶରେ ବିକ୍ରି କରିପାରିବେ, ତାହା ପାଇଁ ପୂର୍ବରୁ ଥିବା ସରକାରୀ କଟକଣାକୁ କୋହଳ କରାଯାଇଛି। ଆମ ଦେଶର ଶିଳ୍ପ ଉଦ୍ୟୋଗୀମାନେ ବିଦେଶରେ ବିଭିନ୍ନ ପ୍ରତିଷ୍ଠାନ କରି ପୁଞ୍ଜି ବିନିଯୋଗ ସହିତ ସେ ଦେଶ ଗୁଡ଼ିକରେ ଆମ ଦେଶର ଉତ୍ପାଦିତ ଦ୍ରବ୍ୟର ବିକ୍ରି କରିବା ପାଇଁ ଅନୁମତି ପ୍ରଦାନ କରାଯାଇଛି। ଏପରି ସୁବିଧା ଉପଲବ୍ଧ ପାଇଁ ଭାରତ ସରକାର ପୂର୍ବରୁ ପ୍ରଚଳିତ ଥିବା ବିଭିନ୍ନ କଟକଣା ଉଠାଇବା ସହିତ ବିଭିନ୍ନ ଦ୍ରବ୍ୟର ଆମଦାନୀ ଉପରେ ଶୁଳ୍କ ହାର ହ୍ରାସ କରିବା ସହ କେତେକ ଟିକସ ଛାଡ଼ କରିବା ବ୍ୟବସ୍ଥା ମଧ୍ୟ କରିଛନ୍ତି। ଦେଖ, ତାପରଟା ଥିଲା ବିଶ୍ୱ ବାଣିଜ୍ୟ ସଂଗଠନ ମୁଖ୍ୟତଃ। ଦେଖ, ତାପରେ ଥିଲା ବିଶ୍ୱ ବାଣିଜ୍ୟ ସଂଗଠନର ବିଶ୍ୱର ବାଣିଜ୍ୟ କାରବାର କ୍ଷେତ୍ରରେ କେଉଁ ତିନୋଟି ପ୍ରସଙ୍ଗ ଉପରେ ସାଧାରଣତଃ ଗୁରୁତ୍ୱ ପ୍ରଦାନ କରିଥାଏ ସେ ବିଷୟରେ ମଧ୍ୟ ଆଲୋଚନା ଟିକେ। ତ ଏଇଟା ଆମର ଥିଲା ଯେଉଁଟା ଅପସନାଲ୍। ମୁଁ ଗୋଟାଏ କୋଶ୍ଚିନ୍ ଡିସ୍କସନ୍ କରିଛି, ଆଉ ଗୋଟେ କୋଶ୍ଚିନ୍ ତାକୁ ଛାଡ଼ି ଦେଇଛି। ତ କିଛି କଥା ନାହିଁ, ଆମର ଗୋଟାଏ କୋଶ୍ଚିନ୍ କରିବାର ଅଛି, କାହିଁକିନା ଏଇଟା ରିଏଲ୍ କୋଶ୍ଚିନ୍ ଯେଉଁଟା ତୁମେ ଦେଇଛି ଜଗତୀକରଣ ବ୍ୟବସ୍ଥାଟା ତୁମେ କରିପାରିବ। ତା ପରବର୍ତ୍ତୀ ଯେଉଁ ଆମର ପାର୍ଥକ୍ୟ ଦର୍ଶ ଗୁଡ଼ା ଆସୁଛି, ତା ପରବର୍ତ୍ତୀ ନମ୍ବର ତାହେଲେ ଆମେ ଦେଖିଚାଲିବା। ତା ପରବର୍ତ୍ତୀ ପ୍ରଶ୍ନ ଦେଇଛି ଦେଖ, ବହୁମୁଖୀ ନଦୀବନ୍ଧର ଯୋଜନାର ଉପକାରିତା ଅପକାରିତା ସମ୍ବନ୍ଧରେ ସଂକ୍ଷିପ୍ତ ବିବରଣୀ ପ୍ରଦାନ କର କିମ୍ବା ଭାରତରେ ପ୍ରାକୃତିକ ଗ୍ୟାସ୍ର ବିତରଣ ସମ୍ବନ୍ଧରେ ଏକ ବିବରଣୀ ପ୍ରଦାନ କର। ତ ଚାଲ ଏବେ ଆମେ ବହୁମୁଖୀ ନଦୀବନ୍ଧ ଯୋଜନା ବିଷୟରେ। ତ ଦେଖ ପିଲାମାନେ, ବହୁମୁଖୀ ନଦୀବନ୍ଧ ଯୋଜନାର ଉପକାରିତା ଅପକାରିତା ସମ୍ବନ୍ଧରେ ତୁଳନାତ୍ମକ ସଂକ୍ଷିପ୍ତ ବିବରଣୀଟା ପ୍ରଦାନ କରାଯାଇଛି। ଉପକାର ବିଷୟରେ ଲେଖିବା। ବହୁମୁଖୀ ନଦୀବନ୍ଧନ ଯୋଜନା ଦ୍ୱାରା ଜଳସେଚନ, ବନ୍ୟା ନିୟନ୍ତ୍ରଣ, ଶିଳ୍ପ କ୍ଷେତ୍ରରେ ବ୍ୟବହାର, ବିଦ୍ୟୁତ୍ ଶକ୍ତିର ଉତ୍ପାଦନ ଓ ଯୋଗାଣ, ଅନ୍ତଃସ୍ଥଳୀୟ ଜଳ ପରିବହନ, ନୌବିହାର, ପର୍ଯ୍ୟଟନ ପାଇଁ ଦର୍ଶନୀୟ ସ୍ଥାନ ପ୍ରସ୍ତୁତି, ମତ୍ସ୍ୟ ପ୍ରଜନନ, ମନୋରଞ୍ଜନ ଇତ୍ୟାଦି ବହୁବିଧ କାର୍ଯ୍ୟ ସାଧିତ ହେଉଛି। ଅପକାର କହିଲେ କ'ଣ ବୁଝିବା? ଏହାର ଅପକାରିତା ଗୁଡ଼ିକ ହେଲା ପ୍ରାକୃତିକ ଜଳ ପ୍ରବାହରେ ବାଧା, ପଟୁ ଜମା ହୋଇ ନଦୀର ଗଭୀରତା ହ୍ରାସ, ଜଳ ଜୀବମାନଙ୍କର ବାସସ୍ଥାନ ନଷ୍ଟ, ମୃତ୍ତିକା କ୍ଷୟ, ପରିବେଶ ନଷ୍ଟ ହେବା, ଜଳବାହିତ ରୋଗ ବା ଅନିଷ୍ଟକାରୀ କୀଟ ସୃଷ୍ଟି ଇତ୍ୟାଦି ହେଲା। ତାପରେ ଦେଖିବା ପ୍ରାକୃତିକ ଗ୍ୟାସ୍ର ବିତରଣ ସମ୍ବନ୍ଧରେ ଉଲ୍ଲେଖ କର। ତାହେଲେ ଦେଖ, ପ୍ରାକୃତିକ ଗ୍ୟାସ୍ର ବିତରଣ ସମ୍ବନ୍ଧରେ ଯଦି ଉଲ୍ଲେଖ କରିବା ଦେଇଛି, ଦେଖ, ଭାରତର କୃଷ୍ଣା ଗୋଦାବରୀ ବହୁଳ ପରିମାଣରେ ଗ୍ୟାସ୍ ଭଣ୍ଡାର ଆବିଷ୍କୃତ ହୋଇଛି। ପଶ୍ଚିମ ଉପକୂଳରେ ବମ୍ବେ ଉପସାଗରରେ ମିଳିଥିବା ପ୍ରାକୃତିକ ଗ୍ୟାସ୍ ଭଣ୍ଡାର ପୂର୍ବରୁ ମିଳିଥିବା ବମ୍ବେ ହାଇ ଏବଂ ଅନ୍ୟାନ୍ୟ ତୈଳ କ୍ଷେତ୍ରରେ ପରିପୂରକ ଭାବେ ଗଣିତ ହେଉଛି। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ମଧ୍ୟ ପ୍ରାକୃତିକ ଗ୍ୟାସ୍ ବହୁଳ ପରିମାଣରେ ଗଚ୍ଛିତ ଅଛି। ତ ଚାଲ ଆମେ ତା ପରବର୍ତ୍ତୀ ପ୍ରଶ୍ନଟାକୁ ଦେଖିନେବା। ଦେଖ ପିଲାମାନେ, ଗୋଟେ ସଂକ୍ଷିପ୍ତ ଟିପ୍ପଣୀ ଦେଇଛି ଉଦାରୀକରଣ କିମ୍ବା ବହୁରାଷ୍ଟ୍ରୀୟ କମ୍ପାନୀ। ତ ଚାଲ ଏବେ ଆମେ ଉଦାରୀକରଣ ବିଷୟରେ ଟିକେ ପଢ଼ିଦେବା। ତ ପିଲାମାନେ ଦେଖ, ଉଦାରୀକରଣ କହିଲେ କ'ଣ ବୁଝିବା? 1991 ମସିହାରେ ଭାରତରେ ପ୍ରବର୍ତ୍ତିତ ନୂତନ ଆର୍ଥିକ ନୀତି ଅନୁଯାୟୀ ଉଦାରୀକରଣ ବ୍ୟବସ୍ଥା ପ୍ରଚଳିତ ହୋଇଛି। ଏହି ନୀତି ଅନୁସାରେ ଶିଳ୍ପ କ୍ଷେତ୍ରରେ ଆମଦାନୀ ରପ୍ତାନୀ ପୂର୍ବରୁ ପ୍ରଚଳିତ ହୋଇଥିବା ସରକାରୀ କଟକଣା ଯଥା ଲାଇସେନ୍ସ ଫି, ଟ୍ୟାକ୍ସ ଇତ୍ୟାଦି ଉଚ୍ଛେଦ ବା କୋହଳ କରାଯାଇଛି। ଘରୋଇ ଶିଳ୍ପୋଦ୍ୟୋଗୀ ବା ବହୁରାଷ୍ଟ୍ରୀୟ କମ୍ପାନୀମାନେ କେଉଁ ପ୍ରକାର ଦ୍ରବ୍ୟ ଉତ୍ପାଦନ କରିବେ, କେତେ ପ୍ରକାର ପରିମାଣ ଉତ୍ପାଦନ କରିବେ ଓ କେଉଁଠାରୁ କରିବେ, ଆମକୁ ସ୍ୱାଧୀନତା ଦିଆଯାଇଛି, ସେମାନଙ୍କୁ ଆଦି ସ୍ୱାଧୀନତା ଦିଆଯାଇଛି। ଓକେ, ତା ପରବର୍ତ୍ତୀ ଦୁଇଟା ପ୍ରଶ୍ନ ଅଛି ଦେଖ, ପାର୍ଥକ୍ୟ ଦର୍ଶାଅ। ଗୋଟେ ହେଲା ଖାଉଟି ଅଧିକାର, ଗୋଟେ ହେଲା ଖାଉଟି କର୍ତ୍ତବ୍ୟ, ଆଉ ଗୋଟେ ହେଲା ମୂଲ୍ୟ ପ୍ରଣୋଦିତ ମୁଦ୍ରାସ୍ଫୀତି, ଯୋଗାଣ ଅଭିପ୍ରେତ ମୁଦ୍ରାସ୍ଫୀତି। ପ୍ରଥମେ ଦେଖିବା ଖାଉଟି ଅଧିକାରଟା ପଢ଼ିଦେବା। ବଜାରରେ ଉପଲବ୍ଧ ହେଉଥିବା ବିଭିନ୍ନ ଦ୍ରବ୍ୟ ସେବାର ଗୁଣ, ବିଶୁଦ୍ଧତା, ସାମର୍ଥ୍ୟ, ଦର ଓ ଇତ୍ୟାଦିର ସଠିକ୍ ତଥ୍ୟ, ନିଜର ଇଚ୍ଛା ଅନୁଯାୟୀ ବଜାରରୁ ଦ୍ରବ୍ୟ ସେବା କ୍ରୟ କରିବାକୁ ଖାଉଟି ଅଭିଯୋଗକୁ ଗୁଡ଼ିକର ଶୁଣାଣି ସଠିକ୍ ସମୟରେ ବା ସମୟ ଉପଯୋଗୀ ବିଚାର କରାଯାଇଥାଏ। ତାହେଲେ ଖାଉଟି କର୍ତ୍ତବ୍ୟ କ'ଣ? କୌଣସି ଦ୍ରବ୍ୟ ବା ସେବା କ୍ରୟ କରିବା ସମୟରେ ଦେୟର ପ୍ରାପ୍ତି ରସିଦ ମାଗିବା ଆବଶ୍ୟକ। ବ୍ୟବସାୟୀମାନଙ୍କର ଶୋଷଣ ବିରୁଦ୍ଧରେ ଖାଉଟି ମଞ୍ଚ। ତାହେଲେ ଖାଉଟି କର୍ତ୍ତବ୍ୟରେ କ'ଣ ହେବ ଆମର? କୌଣସି ଦ୍ରବ୍ୟ ବା ସେବା କ୍ରୟ କରିବା ସମୟରେ ଦେୟର ପ୍ରାପ୍ତି ରସିଦ ମାଗିବା ଆବଶ୍ୟକ ଓ ବ୍ୟବସାୟୀମାନଙ୍କର ଶୋଷଣ ବିରୁଦ୍ଧରେ ଖାଉଟି ମଞ୍ଚ ଜରିଆରେ ସେମାନଙ୍କର ଦାବି ଉପସ୍ଥାପନ କରିବା ଉଚିତ। ତାପରେ ମୁଦ୍ରାସ୍ଫୀତି ଦେଖିବା, ମୂଲ୍ୟ ପ୍ରଣୋଦିତ ମୁଦ୍ରାସ୍ଫୀତି। ଦେଖ, ଦରଦାମ ବୃଦ୍ଧି, ସାଧାରଣ ଦର ବୃଦ୍ଧି ଯୋଗୁଁ ମୂଲ୍ୟ ପ୍ରଣୋଦିତ ମୁଦ୍ରାସ୍ଫୀତି ସଂଗଠିତ ହୋଇଥାଏ। ପ୍ରସ୍ତୁତକାରୀ ସେମାନଙ୍କ ଲାଭ ମାତ୍ରା ରକ୍ଷା କରିବା ପାଇଁ ଦରଦାମ ବୃଦ୍ଧି କରିଥାନ୍ତି। ଏହାକୁ ମୂଲ୍ୟ ପ୍ରଣୋଦିତ ମୁଦ୍ରାସ୍ଫୀତି ବୋଲି କୁହାଯାଏ। ନେକ୍ସଟ ଦେଖ, ଯୋଗାଣ ଅଭିପ୍ରେତ ମୁଦ୍ରାସ୍ଫୀତି କ'ଣ? ନିହାତି ଜରୁରୀ ଆବଶ୍ୟକ ଦ୍ରବ୍ୟ ଯଥା ପେଟ୍ରୋଲିୟମ, ଯାହାର ବିକଳ୍ପ ପାଇବା କଷ୍ଟକର, ସେଗୁଡ଼ିକ ଦର ବୃଦ୍ଧି ଯୋଗାଣ ଅଭିବୃଦ୍ଧି ଅଭିଯାନକୁ ମୁଦ୍ରାସ୍ଫୀତି କୁହାଯାଏ। ଯୋଗାଣ ଅଭିଯାନ ମୁଦ୍ରାସ୍ଫୀତି କୁହାଯାଏ ସେଗୁଡ଼ିକୁ। ଏହି ପ୍ରକାର ମୁଦ୍ରାସ୍ଫୀତି ଧୀରେ ଧୀରେ ଅନ୍ୟାନ୍ୟ ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ପ୍ରଭାବିତ କରିଥାଏ। ଏତିକି ଥିଲା ଆମର କ'ଣ ପାର୍ଥକ୍ୟ ଦେଶ। ଏବେ ଯିବା ଇତିହାସ ପଢ଼ିତେ, ଠିକ୍ ଅଛି? ତ ଦେଖ, ଏଇ ଗୋଟେ ଭିଡ଼ିଓ ତୁମମାନଙ୍କୁ ଇତିହାସ ଆଉ ଜିଓଗ୍ରାଫିର ମଧ୍ୟ ଉତ୍ତର ଦିଆଯାଇଛି। ତ ଭଲ ଭାବରେ ଭିଡ଼ିଓଟିକୁ ସେୟାର କର, କାରଣ ସମସ୍ତଙ୍କୁ ମଧ୍ୟ ହେଲ୍ପଫୁଲ୍ ହେବ। ତ ଦେଖ, ଦେଇଛି ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ କୃତିତ୍ୱ ବିଷୟରେ ଲେଖ କିମ୍ବା ଅସହଯୋଗ ଆନ୍ଦୋଳନର ଫଳାଫଳ ବିଷୟରେ ଲେଖ। ତ ଆମେ ଦେଖିବା ଅସହଯୋଗ ଆନ୍ଦୋଳନର ଫଳାଫଳ ବିଷୟରେ ଏବେ ଦେଖିବା। ତ ଅସହଯୋଗ ଆନ୍ଦୋଳନର ଫଳାଫଳ କ'ଣ ଥିଲା ଦେଖିବା। ଅସହଯୋଗ ଆନ୍ଦୋଳନ ପ୍ରଥମ ଥର ପାଇଁ ଇଂରେଜ ସରକାର ବିରୋଧୀ ଆନ୍ଦୋଳନ ସଂଗଠିତ ଭାବେ ପରିଚାଳିତ ହୋଇଥିଲା ଏବଂ ଭବିଷ୍ୟତ ବିପ୍ଳବ ପାଇଁ ଭାରତବାସୀଙ୍କୁ ଉତ୍ସାହିତ କରିଥିଲା। ପ୍ରଥମ ଥର ପାଇଁ କଂଗ୍ରେସ ଆନ୍ଦୋଳନ ଜନ ଆନ୍ଦୋଳନରୁ ଗଣ ଆନ୍ଦୋଳନରେ ପରିଣତ ହୋଇପାରିଥିଲା। 1922ରେ ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠିତ ହୋଇ ଖଲିଫାଙ୍କର ବାରମ୍ବାର ଉଚ୍ଛେଦ ହେଲା। ତାହେଲେ କ'ଣ ଦେଖ, 1922ରେ ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠିତ ହୋଇ ଖଲିଫା ବ୍ୟବସ୍ଥାର ଉଚ୍ଛେଦ ହେଲା। ଫଳରେ ଖିଲାଫତ ଆନ୍ଦୋଳନ ଯୁକ୍ତିଯୁକ୍ତ ରହିଥିଲା ନାହିଁ। ଅସହଯୋଗ ଆନ୍ଦୋଳନ ସ୍ଥଗିତ ସହ ଭାରତର ଖିଲାଫତ ଆନ୍ଦୋଳନ ଅବସାନ ଘଟିଲା। ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ସଂକଳ୍ପ ବୁଦ୍ଧି ଭାରତୀୟଙ୍କୁ ସମ୍ମୁଖୀନ ହେବାକୁ ପଡ଼ିଲା ଓ ଇଂରେଜ ସରକାରକୁ ବହୁମୂଲ୍ୟ ଦେବାକୁ ପଡ଼ିଥିଲା। ତା ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, ଓଡ଼ିଶା ସମ୍ବାଦପତ୍ରର ବିକାଶ ଘଟିଲା କିପରି? ଫିଲିପ୍ ଡଫ୍ କମିଟି କେବେ ଓ କାହିଁକି ଓ କିପରି ଗଠିତ ହୋଇଥିଲା? ଏଇ ଦୁଇଟା କ୍ୱେଶ୍ଚିନ୍, ଯେକୌଣସି ଗୋଟେ କ୍ୱେଶ୍ଚିନ୍ ଆମେ ଡିସ୍କସ୍ କରିବା। ତାପରେ ଦେଖ ଦେଇଛି ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ କୃତିତ୍ୱ ବିଷୟରେ ଲେଖ, ଅସହଯୋଗ ଆନ୍ଦୋଳନ ଫଳାଫଳ। ଏଇଟା ତ ଆମେ କରିଦେଲେ। ନେକ୍ସଟ ଦେଖିବା ତାର ଏଇଗୁଡ଼ା। ଓଡ଼ିଶାର ସମ୍ବାଦପତ୍ର କିପରି ବିକାଶ ହୋଇଥିଲା? ଓଡ଼ିଶାର ଛାପାଖାନା ପ୍ରତିଷ୍ଠା ଆମ ଓଡ଼ିଆ ଭାଷାର ସୁରକ୍ଷା ଓ ବିକାଶ ନିମନ୍ତେ ସହାୟକ ହୋଇଥିଲା। 1837 ମସିହାରେ ଓଡ଼ିଶାର ପ୍ରଥମେ ମୁଦ୍ରଣ ଯନ୍ତ୍ର କଟକ ମିଶନ ପ୍ରେସ୍ ନାମରେ ପରିଚିତ ହେଲା, ପ୍ରତିଷ୍ଠିତ ହେଲା। ତେଣୁ ସାହିତ୍ୟ ସମ୍ବାଦପତ୍ର ପ୍ରକାଶନ ସହଜ ହେଲା। 1866 ମସିହାରେ କଟକର ଗୌରୀଶଙ୍କର ରାୟଙ୍କ ସମ୍ପାଦକ ଉତ୍କଳ ଦୀପିକା, 1868 ମସିହାରେ ବାଲେଶ୍ୱର ଫକୀରମୋହନ ସେନାପତି ସମ୍ପାଦନା ସମ୍ବାଦବାହିକା ବୋଧଦାୟିନୀ ଏମସ। ତାପରେ ସମ୍ବାଦପତ୍ର ବିକାଶ ହୋଇଥିଲା। ଏଗୁଡ଼ିକ ଅନ୍ୟାନ୍ୟ ଅନେକ ପତ୍ର ବିଭିନ୍ନ ସ୍ଥାନରେ ପ୍ରକାଶିତ ହୋଇଥିଲା। ତ ଭଲ ଭାବେ ପିଲାମାନେ ଆକୁ ପ୍ରିପାରେସନ୍ କର ଆଉ ଫିଲିପ୍ ଡଫ୍ କମିଟିଟା ମଧ୍ୟ ତୁମେମାନେ ସ୍କ୍ରିନସଟ୍ ନେଇଯାଅ। ତ ଏତିକି ଥିଲା ଆମର ହିଷ୍ଟ୍ରି ଆଣ୍ଡ ଜିଓଗ୍ରାଫିର ପ୍ରଶ୍ନ ଉତ୍ତର। ତାକୁ ଭଲ ଭାବରେ ସ୍କ୍ରିନସଟ୍ ନେଇକି ପଢ଼ାପଢ଼ି କର। ଏଇଟା ତୁମର ବ୍ଲାକ୍ ପେପର୍ ଥିଲା ଆଉ ହ୍ୱାଇଟ୍ ପେପର୍ କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ଆମେ ବହୁତ ଶୀଘ୍ର ଡିସ୍କସନ୍ କରିବା ପାଇଁ ଯାଉଛେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସେୟାର କର। ହେଲା, ଅଲ୍ the best.